ପ୍ରେମ ମାନେନି ବୟସ ସୀମା, ପ୍ରେମ ମାନେନି ଦିନ ରାତି। ସମାଜରେ ବଢ଼ି ଚାଲିଛି ପରକୀୟା ପ୍ରୀତି। ଦେଖନ୍ତୁ ପରକୀୟା ପ୍ରୀତିର ଆଉ ଏକ ପରିଣାମ କ'ଣ ଘଟେ। ବାଡ଼ି ତଳେ ସେଠି କ'ଣ କରୁଛୁ? ବସିଛି କାହିଁକି କେତେ ରାତିରେ ଏଠି କୁଆଡ଼େ କ'ଣ ପାଇଁ ଏଠି? ଏଠି ସ୍ୱାମୀ ଘରେ ନଥିବା ବେଳେ ରାତି ଗୋଟାକ ବେଳେ ଘରକୁ ଆସିଥିଲା ଗାଁର ପ୍ରେମିକ। ଚପଲ ପିନ୍ଧି ରୋଷେଇ ଘରେ ଲୁଚିଥିଲା ପ୍ରେମିକ। ଶେଷକୁ ଧରିନେଲେ ଗାଁ ଲୋକେ, ଆଉ ପ୍ରେମିକକୁ ଉତ୍ତମ ମଧ୍ୟମ ଦେଇ କାବୁ କରିଥିଲେ। ଦେଖନ୍ତୁ ସେ ବେଳର ଦୃଶ୍ୟ, କେମିତି ପ୍ରେମିକ ଲୁଚି ଲୁଚି ବାହାରୁଛନ୍ତି। ସେଠି କ'ଣ କରୁଛୁ? ବସିଛି କାହିଁକି କେତେ ରାତିରେ ଏଠି କୁଆଡ଼େ? ଏତେ ରାତିରେ ଏଠି ଘର ତାଙ୍କର କେହି ନାହାନ୍ତି, ସ୍ୱାମୀ ନାହିଁ, ବାହାରକୁ ଯାଇଛି। ସ୍ୱାମୀ ବାହାରକୁ ଯାଇଛି, ଏଠି କ'ଣ କରୁଛୁ ରାତି ଏତେ ରାତିରେ? ଚପଲ ପିନ୍ଧିକି ତାଙ୍କ ହଉଛି ରୋଷେଇ ଘର ପଶିକି କ'ଣ କରୁଛୁ? ତମା ଖାଇବା ତମା